ସେ ମୋ ଅଫିସ୍ରୁ ଯୋଡ଼େ ଟଙ୍କା ଖାପଙ୍ଗ କରି ଭିଡ଼ିକି ନେଇ ପଳାଇଲେ। ଅନେଇ ପଇସା ଆମ ଘରକୁ ଯଦି ପାସ୍ ଆସିବ ଭିଡ଼ି ନେବେ। ଟିକେଟ୍ ତ ଖାଲି ଧରା ହେଲାଣି, ଯେଉଁମାନେ ଟିକେଟ୍ ଧରା ହେଇଛି, ପାସ୍ ଗୋଟେ କାହାକୁ ନାହିଁ। ମୋ ପାଖକୁ ଯୋଡ଼େ ପାସ୍ ପଠାଇଥିଲେ, ସେ ମୋ ଅଫିସ୍ରୁ ଯୋଡ଼େ ଟଙ୍କା ଖାପଙ୍ଗ କରି ଭିଡ଼ିକି ନେଇ ପଳାଇଲେ। ଅନେଇ ପଇସା ଆମ ଘରକୁ ଯଦି ପାସ୍ ଆସିବ ଭିଡ଼ି ନେବେ। ମୁଁ ପାସ୍ ଦେଖିନି, ଗୋରା କି କଳା ସେଇଠି ଦେଖୁ ତ କେଉଁ ପାସ୍ ଦୁଇଟା ଶୁଣିକି ଆମର ଦୁଇଟା ଯୁବକ 20-30 ଚାଲେ, ଯୋଡ଼େ ଧଇଲେ ଚାଲିଲେ, ଆଉ ମୁଁ ତ ବୁଲୁଛି ଆଉ କ'ଣ।